हेलो हाय एंड नमस्कार मु मनलिसा आपण मानको स्वागत करूची मो यूट्यूब चैनल को प्रथम रो आपण मानन कहि दउची जे एठी माळ तयारी होची जगन्नाथ बलभद्र सुभद्रांग पई आपण मान देखि पर्थबे सामना रे डाला रे किछि तुलसी थुआ है छि पद्म थुआ है छि आ किछि सो गछ थुआ है छि जा को नै कि माळ तयारी करची तापरे झोटी पटी पडुची कारण रथयात्रा पई दांड रे जगन्नाथ बलभद्र सुभद्रांग पहंडी हबो ତ ଯିବେ ତେଣୁ ଆମ ଗାଁରେ ପ୍ରତ୍ୟେକ ଘରର ଯେଉଁ ବାଟ ଦେଇକି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯିବେ ସେଇ ବାଟ ସାରା ଝୋଟି ପଡ଼େ ଆଉ ଭୋଗରାଗ ବି ହୁଏ ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଯେ ଆମ ଗାଁରେ କେମିତି ଆମେ ରଥଯାତ୍ରା ପାଳନ କରୁଛୁ କୀର୍ତ୍ତନ ଫୀର୍ତ୍ତନ ହେଇକି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆସୁଛନ୍ତି ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ପ୍ରଥମେ ସୁଦର୍ଶନ ତାପରେ ବଳଭଦ୍ର ତାପରେ ସୁଭଦ୍ରା ଆଉ ତାପରେ କାଳିଆ ଠାକୁର ବିଜେ କରିବେ ପହଣ୍ଡିରେ ତ ଆପଣମାନେ ଦେଖନ୍ତୁ
ଏଇଠି ରଥରେ ପ୍ରଭୁ ବିଜେ ହେଉଛନ୍ତି। ପହଣ୍ଡି କରିକି ତାଙ୍କୁ ଧୀରେ ଧୀରେ ରଥକୁ ନିଆଯାଉଛି। ତ ଦେଖନ୍ତୁ ଆପଣ ଏହାପରେ ମୁଁ ଆଉ ଅଧିକ ସମୟ ରହିପାରିନି, ତେଣୁ ଏହାପରେ ରଥ ଟଣା ମୁଁ ସୁଟିଂ କରିପାରିନଥିଲି। ତ ଏହାପରେ ଏବେ ଡାଇରେକ୍ଟ ଆମେ ବାହୁଡ଼ାକୁ ଯିବା। ବାହୁଡ଼ାରେ କ'ଣ କ'ଣ ହେଇଥିଲା ମୁଁ ଆପଣଙ୍କୁ ଦେଖାଉଛି, କେମିତି ଅଧରପଣା ହେଇଥିଲା ଆଉ ବାକି ସବୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଯଦି ରଥଯାତ୍ରା ଭିଡ଼ିଓ ଭଲ ଲାଗିଛି ତାହେଲେ ଢେର ସାରା ଭଲ ପାଇବା ଦେବେ, ସେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଥ୍ୟାଙ୍କ ୟୁ।